ସବୁଠୁ ସୁନ୍ଦର ମୁଁ କେନ୍ଦୁଝର ଜିଲ୍ଲା ପାହାଡ଼ ପର୍ବତ ହୁଏ ଠିଆପାଲା ଏଠି ଦଇତ ରଣି ଜନମ ନେଇ ଗାଏ ଯେମିତି ଗୀତ 12 ମାସରେ 13 ପରବ ଝିଅ ବସନ୍ତି ମିତ ଏଠି ଆମ ଲୁହା ଖଣି ନାଲି ରଙ୍ଗର ମାଟି ସୁନ୍ଦର ଦିଶେ ପାହାଡ଼ ରାସ୍ତା ପାର ବାଙ୍କ ଖଟି କେନ୍ଦୁଝର ରାଜମା ତାରିଣୀ ଆଣିଲା ସବୁଠୁ ସୁନ୍ଦର ମୋ କେନ୍ଦୁଝର ଜିଲ୍ଲା ଏଠି ରହିଛି ବଡ଼ ଘାଗରା ଏଠି ରହିଛି ସାନ ଘାଗରା